ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି SSB TGTର ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯାଇଛି, ଆଉ ଯାହାର ବି ରୋଲ ନମ୍ବର ସେଥିରେ ଅଛି ତାଙ୍କର ଜବ୍ ଅଲରେଡି ହେଇଯାଇଛି। ଖାଲି ଡକୁମେଣ୍ଟ ଭେରିଫିକେସନ ନାଁକୁ ମାତ୍ର ଯିବେ, ଡକୁମେଣ୍ଟ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। ଯାହାର ଡକୁମେଣ୍ଟ ନାହିଁ ତାଙ୍କୁ ଆଉ କିଛି କରିହେବନି, ଏଥିରେ କିଛି ବି ଅଧିକା ପିଲା କମ୍ ପିଲା ସେମିତି କିଛି ନାହିଁ, ନିଆ ହେଇନି। ଯେତିକି ଭେକେନ୍ସି ସେତିକି ପିଲା, ତ ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଦେଖିପାରୁଥିବେ ବହୁତ ପିଲା ଆପଣଙ୍କର ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ ହିଁ କଂଗ୍ରାଚୁଲେସନ୍ସ। ଆଉ ଆପଣମାନେ କ୍ୱାଲିଫାଇ କରିଛନ୍ତି କି ନାହିଁ ନିହାତି ଆପଣ ଟେଲିଗ୍ରାମରେ ଜଣେଇବେ, ଠିକ ଅଛି? ବହୁତ ଖୁସି ଲାଗେ, ଆପଣମାନଙ୍କର ପରିଶ୍ରମ ଯୋଗୁଁ ଆପଣମାନେ ସଫଳତା ପାଇଛନ୍ତି, ବହୁତ ଭଲ ଲାଗେ। ଆପଣମାନେ ଏମିତି ହିଁ ପୁରା ଆଗକୁ ବଢି ବଢି ଚାଲନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ପ୍ରତି ରହିଥାଉ। ଆଉ ଯେଉଁମାନଙ୍କର ହେଇନି କିଛି ମନ ଦୁଃଖ କରିବାର ନାହିଁ, ଆଗାମୀ ଦିନରେ ବହୁତ ସାରା ଭେକେନ୍ସି ଆପଣଙ୍କ ପାଇଁ ଆସିବ, କିନ୍ତୁ ଆପଣମାନେ ପଢା ପଢି କରିବେ। ଯଦି ପଢାପଢି ଛାଡ଼ିଦେବେ ଦେନ୍ ଆପଣଙ୍କ ପାଇଁ ଅସୁବିଧା ହେଇଯିବ। କାଇଣ୍ଡଲି ପଢାପଢି କରନ୍ତୁ, ସୁନିଶ୍ଚିତ ଆପଣ କ୍ୱାଲିଫାଇ କରିବେ, ଠିକ ଅଛି? ହେଲା, ଏବେ ଆସନ୍ତୁ ଡିସ୍କସନ୍ କରିବା। ତ ଜାଣିଗଲେ ନା, ଯଦି ଆପଣଙ୍କର ଏଇଠି ରୋଲ ନମ୍ବର ଆପଣଙ୍କର ଅଛି, ଏବେ ଆପଣ କହିବେ ସାର୍ ଏଥିରେ ସାର୍ ମୋ ରୋଲ ନମ୍ବର ହଜିଯାଇଛି, ତ ରୋଲ ନମ୍ବର ଆଡମିଟ୍ କାର୍ଡ ହଜିଯାଇଛି, ହଜିଗଲେ କେମିତି ହବ? ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ଏଥିରେ ଆପଣଙ୍କ ରୋଲ ନମ୍ବର ଅଛି ମାନେ ଆପଣ କ୍ୱାଲିଫାଏ। ଯୋଉ ଡେଟ୍ରେ ଆପଣଙ୍କର ଅଛି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ, ସେଇଦିନ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ। ଏବେ ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଯିବେ, ଆଉ କ'ଣ କ'ଣ ଦରକାର ଆପଣଙ୍କ। ନମ୍ବର ୱାନ୍ ଦେଖନ୍ତୁ ହେଲା, ଆଟେଷ୍ଟେସନ୍ ଫର୍ମ। ଏଇଟା ଆଟେଷ୍ଟେସନ୍ ଫର୍ମ ଆପଣଙ୍କର କହିଲେ ମୁଁ ଗୋଟେ ଗୋଟେ ବୁଝାଉଛି, ହେଲା, ଗୋଟେ ଗୋଟେ ବୁଝାଉଛି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଯେମିତି ଜଣେଇବେ। ଦେଖନ୍ତୁ ଏଇ ଯୋଉ ଲେଖା ହେଇନି ଆଟେଷ୍ଟେସନ୍ ଫର୍ମ, ଏଇଟା ଦୁଇ ନମ୍ବର, ଏଇଟା ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ହେଲା। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ଫିଲଅପ୍ କରିବେ, ଲେଖା ହେଇଛି। ମୁଁ କେମିତି ଫିଲଅପ୍ କରିବେ ତାହା ବି କହୁଛି। ଆଟେଷ୍ଟେସନ୍ ଫର୍ମ ଫର୍ ଦ ପୋଷ୍ଟ ଅଫ୍, ଆପଣ କୋଉ ପୋଷ୍ଟରେ କ୍ୱାଲିଫାଇ କରିଛନ୍ତି, ମାନେ TGT ଆପଣଙ୍କର ଆର୍ଟ୍ସ ନା PCM ନା CBZ ନା ହିନ୍ଦୀ ନା PET, ସବୁ କ୍ୟାପିଟାଲ ଲେଖନ୍ତୁ, ନୋ ପ୍ରୋବ୍ଲେମ୍, ସବୁ କ୍ୟାପିଟାଲ। ଏବେ ନିଜର ନାଁ ଲେଖିବେ ପୁରା ଫୁଲ୍ କ୍ୟାପିଟାଲରେ। ଆପ୍ଲିକେସନ୍ ଆଇଡି, ଆପ୍ଲିକେସନ୍ ଆଇଡି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ, ରୋଲ ନମ୍ବର ଆଡମିଟ୍ କାର୍ଡରେ ଆପଣଙ୍କର ଥିବ, ବାପାଙ୍କର ନାଁ କିମ୍ବା ସ୍ୱାମୀଙ୍କର ନାଁ ଆପଣ ଦେବେ ଯୋଉଟା ଥିବ, ହେଲା। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଆପଣ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ନିଜର ମୋବାଇଲ ନମ୍ବର ଲେଖିବେ, ଇମେଲ୍ ଆଇଡି ଲେଖିବେ, ଆପଣଙ୍କର ଆଡ୍ରେସ୍ ସବୁ କ୍ୟାପିଟାଲ ଲେଖିଦିଅନ୍ତୁ, ହେଲା। ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆପଣ ଲେଖିବେ, ଯଦି ସେମ୍ ଅଛି ସେମ୍ ଲେଖିଦେଲେ ବି ଚଳିବ, ନହେଲେ ଲେଖିଦିଅନ୍ତୁ। ରିଲିଜିଅନ ଆପଣ ହିନ୍ଦୁ ନା ମୁସଲିମ ନା ଶିଖ ଲେଖିବେ, ନେସନାଲିଟି ଆପଣଙ୍କର ଇଣ୍ଡିଆନ, କ୍ୟାଟେଗରି ଆପଣ କୋଉ କ୍ୟାଟେଗରି ସିଲେକ୍ଟ ହେଇଛନ୍ତି ତାହା ତ ଲେଖା ହେଇନି, ଆପଣ ଫର୍ମ ଆପ୍ଲାଏ କଲା ସମୟରେ ଯୋଉ କ୍ୟାଟେଗରି ଆପ୍ଲାଏ କରିଥିଲେ ତାକୁ ଲେଖିବେ। ଆପଣ ଦିବ୍ୟାଙ୍ଗ କିମ୍ବା ଏକ୍ସ ସର୍ଭିସମ୍ୟାନ କିମ୍ବା ସ୍ପୋର୍ଟସମ୍ୟାନ ଅଟନ୍ତି କି, ଦେନ୍ ଏଇଠି ଟିକ୍ କରିବେ। ଯଦି ଆପଣଙ୍କର କିଛି ନାହିଁ ଏଇ ଭିତରୁ, ଦେନ୍ କିଛି କରିବା ଦରକାର ନାହିଁ। ଯେଉଁମାନେ ଦିବ୍ୟାଙ୍ଗ ସେମାନେ ତାଙ୍କର ପୁଣି କ୍ୟାଟେଗରି ଆପଣଙ୍କର ଚୁଜ୍ କରିବେ, ଏଇ ଭିତରୁ କୋଉଟା ତାଙ୍କର ଅଟେ ତାକୁ ଚୁଜ୍ କରିବେ। ଏବେ ଦେଖନ୍ତୁ ଆପଣଙ୍କର ଟେନ୍ଥ, ଏଇଠି ଟିକେ ଦେଖନ୍ତୁ ବଡ଼ ବଡ଼ ଜାଗା ନାହିଁ, ଛୋଟ ଛୋଟ ଅଛି। ତ ଟେନ୍ଥ ଆପଣ କୋଉ ସ୍କୁଲରୁ ପଢ଼ିଛନ୍ତି, ସ୍କୁଲର ନାଁ ଲେଖିଲେ, ହେଲା, ସ୍କୁଲର ନାଁ ଲେଖିବେ, ସ୍କୁଲର ନାଁ। ତାପରେ ଟେନ୍ଥ ଆପଣଙ୍କର କେବେ ପାସ୍ ଆଉଟ୍ ଆଉ ରେଜଲ୍ଟ କେବେ ପବ୍ଲିଶ, ଏସବୁ ଆପଣଙ୍କର ଲେଖା ହେଇଛି ମାର୍କସିଟ୍ରେ, ତାକୁ ଦେଖି ଦେଖି ଆପଣଙ୍କର ଫିଲଅପ୍ କରିବେ। ଟେନ୍ଥ ପ୍ଲସ୍ ଟୁ, ଏଇଟା ହେଉଛି ଆପଣଙ୍କର +3। ତାପରେ BEd, ଆପଣ କହିବେ ସାର୍ 2 ଇୟର BEd ଲେଖା ହେଇନି ଯେ, ଏଠି ଲେଖା ହେଇଛି ପୁରା BEd କିମ୍ବା 3 ଇୟର ଇଣ୍ଟିଗ୍ରେଟେଡ୍ BEd ଏମ୍ଏଡ୍ କିମ୍ବା ଇକ୍ୱିଭାଲେଣ୍ଟ, କି ଯେଉଁମାନେ 4 ବର୍ଷିକିଆ BEd କରିଛନ୍ତି ଏଇଟା, ଯେଉଁମାନେ 2 ବର୍ଷିକିଆ କିମ୍ବା 3 ବର୍ଷିକିଆ BEd ଏମ୍ଏଡ୍ କରିଛନ୍ତି ଏଇଟା, ହେଲା, ବୁଝିଗଲେ। ଆଉ ଯଦି PG ବଗେରା ଦେବା ପାଇଁ ଚାହିଁବେ ଦେବେ, ନହେଲେ ଦରକାର ନାହିଁ। ତାପରେ 2 ମ୍ୟାଣ୍ଡେଟରୀ ସ୍କୁଲ ସବଜେକ୍ଟ, ଆପଣଙ୍କର +3ରେ 2ଟା ସ୍କୁଲ ସବଜେକ୍ଟ, ସାର୍ ଆପଣ ମୋର 5ଟା ଅଛି, ନୋ ପ୍ରୋବ୍ଲେମ୍, ମିନିମମ୍ 2ଟା, ଏନି 2, ଆପଣଙ୍କର ଏନି 2 ଆପଣ ସ୍କୁଲ ସବଜେକ୍ଟ ଆପଣଙ୍କର ଦେଲେ। ତାପରେ ଯେଉଁମାନେ ଚାକିରି କରୁଥିବେ ଅଲରେଡି କୌଣସି ବି ଜାଗାରେ, ସେମାନେ ଏଇଟାକୁ ଆପଣଙ୍କର ଫିଲଅପ୍ କରିବେ। ଫିଲଅପ୍ କଲେ ତାପରେ ଦେଖନ୍ତୁ, ହେଭ୍ ୟୁ ଏଭର୍ ବିନ୍ ଆପଣ କେବେ ଆପଣଙ୍କର ଏଇ ଯେଉଁ କିଛି କୋର୍ଟ କେସ୍ କିଛି ବାଗରେ ହେଇଛି କି, ଦେନ୍ ଆପଣ ଏଇଠି କରିବେ, ନହେଲେ ନାହିଁ। ହ୍ୱେଦର ୟୁ ପାଷ୍ଟ ଓଡ଼ିଆ ଆପଣ ପଢ଼ିଛନ୍ତି କି ନାହିଁ, ୟେସ୍ କରିବେ, ଓଡ଼ିଆ ପଢ଼ିନଥିଲେ ତ ଓଡ଼ିଶାରେ ଚାକିରି କରିହେବନି। ଆପଣ OSSTT ପାସ୍ କରିଛନ୍ତି କି ନାହିଁ, ୟେସ୍ କରିବେ, ନହେଲେ ତ କରିହେବନି। ନେମ୍ ଆଡ୍ରେସ୍ ମୋବାଇଲ ନମ୍ବର ଦୁଇ ଜଣଙ୍କର ନାଁ ଲେଖିବେ, ତାଙ୍କର ଆଡ୍ରେସ୍ ଯିଏ ଆପଣଙ୍କର ଜାଣିଥିବେ, ବାପାଙ୍କର ନାଁ, ମାଙ୍କର ନାଁ କିମ୍ବା ସ୍ୱାମୀଙ୍କର, ଯାହାଙ୍କର ବି, ଦୁଇ ଜଣଙ୍କର ନାଁ, ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଲେଖିବେ ଯିଏ ଆପଣଙ୍କୁ ଜାଣିଥିବେ। ତାପରେ ଡିକ୍ଲାରେସନ, ଆପଣଙ୍କର
ପ୍ଲେସ୍ କୋଉଠୁ ଆପଣଙ୍କର ଆଉ ଡେଟ୍ ଲେଖିକି ଆପଣ ସିଗ୍ନେଚର୍ କରିବେ, ଏଇଟା ହେଉଛି ଆଟେଷ୍ଟେସନ୍ ଫର୍ମ। ଏଇଟା ଆପଣଙ୍କୁ ବୁଝେଇଦେଲି, କେମିତି ଫିଲଅପ୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଲି। ଏବେ କପି ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ, ଏ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କ ପାଖରେ ପ୍ରାୟ ତ PDF ଥିଲେ ଥିବ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଗାମୀ ଆପଣଙ୍କର ଦେଖନ୍ତୁ କେତେ 16 ତାରିଖ ଦିନ ଆପଣଙ୍କର, 16 ତାରିଖ ଦିନ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ୍ ପୁଣି କରିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ଏହା ପାଇଁ ଜାଣିଗଲେ। ଦେନ୍ ଆଇଡି ପ୍ରୁଫ, ଆପଣଙ୍କ ପାଖରେ ପାନ୍ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ଆଇଡି କାର୍ଡ ଯାହା ବି ଥିବ ନେଇକି ଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ 10th ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅରିଜିନାଲ ବି ନେଇକି ଯିବେ, ଆଉ ଜେରକ୍ସ ବି ଧରିଥିବେ। +2 ସାର୍ଟିଫିକେଟ୍ ମାର୍କସିଟ୍ ଅରିଜିନାଲ ବି ଜେରକ୍ସ ବି ଧରିଥିବେ। ଦେନ୍ ବ୍ୟାଚଲର ଡିଗ୍ରୀ +3 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅରିଜିନାଲ ବି ଆପଣ ଆଉ ଜେରକ୍ସ ବି ଧରିଥିବେ। ଏବେ ଯେଉଁମାନେ ଆପଣଙ୍କର ବିଏଡ୍ ସ୍ପେଶାଲ ବିଏଡ୍ ପିଲା ଦେଖନ୍ତୁ, ତାଙ୍କୁ ତ ଏଲାଉଡ୍ ନାହିଁ ଜମାରୁ। ଏବେ ବିଏଡ୍ର ଆପଣ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବେ ବିଏଡ୍ର, ଠିକ୍ ଅଛି, ବିଏଡ୍ର ନେଇକି ଯିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ୍ କରିଛନ୍ତି ତାଙ୍କୁ ତ ଏଇଗୁଡ଼ା ଦରକାର ନାହିଁ, ଯେମିତିକି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବଗେରା ଦରକାର ନାହିଁ। ଏମାନେ ଯେଉଁମାନେ ଓଡ଼ିଶା ବାହାରୁ ବିଏଡ୍ କରିଛନ୍ତି ସେମାନଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର, ଏଫିଲିଏସନ୍ ଦରକାର ଆଉ NCT ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ପ୍ରାୟତଃ ଆପଣଙ୍କ ପାଖରେ ଥିବ। ଦେନ୍ OPT RMS, ଏଇଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବିଏଡ୍ ପିଲାଙ୍କର ନୁହେଁ, ଏଇଟା ଯେଉଁମାନେ ବାହାରୁ ବିଏଡ୍ କରିଛନ୍ତି ସେଇମାନଙ୍କୁ ଏଇଗୁଡ଼ା ଆପଣଙ୍କର ଦରକାର। ବୁଝିଗଲେ, ହେଲା, ବୁଝିଗଲେ ତ? କ୍ୟାଣ୍ଡିଡେଟ୍ ପଜେସିଂ ଏକାଡେମିକ୍ ଟ୍ରେନିଂ ଅର୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉଟସାଇଡ୍ ଓଡ଼ିଶା, ଯେଉଁମାନେ ଓଡ଼ିଶା ବାହାରୁ ଆପଣଙ୍କର କରିଛନ୍ତି, ଠିକ୍ ଅଛି, ତ OPT RMS ସମସ୍ତେ ପ୍ରାୟତଃ କରିଥିବେ। ଯଦି ଆପଣଙ୍କର କିଛି ବି OPT RMS ରେ ପ୍ରୋବ୍ଲେମ୍ ଅଛି ନା, ଦେନ୍ ବେକ୍ ଟୁ ବେକ୍ ଆପଣ ପାଖାପାଖି 30-40 ମେଲ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, କାଲି ଛୁଟି ଅଛି, ବେକ୍ ଟୁ ବେକ୍ ମେଲ୍ କରିଦେବେ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ମୋତେ ଟେଲିଗ୍ରାମରେ ଆପଣ ମେସେଜ୍ କରିବେ, ମୁଁ ଆପଣଙ୍କୁ ଗାଇଡ୍ କରିଦେବି, ଠିକ୍ ଅଛି, ବୁଝିଲେ। ଏଇଟା ଏଇ ଯୋଉ 4 ଜିନିଷ ମୁଁ କହିଲି ଏଗୁଡ଼ା ଯେଉଁମାନେ ବାହାର ରାଜ୍ୟରେ ପ୍ରାଇଭେଟ୍ ବିଏଡ୍ କରିଛନ୍ତି ତାଙ୍କର ଦରକାର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ୍ କରିଛନ୍ତି ଖାଲି ବିଏଡ୍ର ସାର୍ଟିଫିକେଟ୍ ଆଉ ବିଏଡ୍ ମାର୍କସିଟ୍ ନେଇକି ଯିବେ, ବୁଝିଲେ। ଦେନ୍ ଏ କ୍ୟାଣ୍ଡିଡେଟ୍ ଫର୍ନିସିଂ ସାର୍ଟିଫିକେଟ୍, ଆଉ ଯେଉଁମାନଙ୍କର ଗ୍ରେଡ୍ରେ ଲେଖା ହେଇଛି, ହେଲା, ଗ୍ରେଡ୍ରେ ସେମାନଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଗ୍ରେଡ୍ରେ ଅଛି ନା, ଦେନ୍ ଆପଣଙ୍କର ଲେଖା ହେଇଥିବ ନା, ଯେଉଁ ଆପଣଙ୍କର ଗ୍ରେଡ୍ଟା ଚେଞ୍ଜ କରିକି ଥିବ, ଠିକ୍ ଅଛି, ଏଇଟା ପ୍ରାୟତଃ ସମସ୍ତଙ୍କର ମାର୍କ ବି ଲେଖା ହେଇଥାଏ ଆଜିକାଲି। ଦେନ୍ OSSTTର ଆପଣ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଦେଖନ୍ତୁ ନେକ୍ସଟ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କର କେଉଁମାନଙ୍କର ଦରକାର କହିଲେ, ଯେଉଁମାନେ ଓଡ଼ିଆ ଆପଣଙ୍କର ସେପାରେଟଲି ଏହାର ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ, ବୁଝିଲେ, ଯେଉଁମାନେ ଓଡ଼ିଆ ଆପଣଙ୍କର ପଢ଼ିନଥାନ୍ତି ନା ସେଇମାନଙ୍କୁ, ଆପଣ ଜାଣିଥିବେ ନା ଯେଉଁମାନେ ଓଡ଼ିଶାରେ ଚାକିରି କରିବେ ଓଡ଼ିଆ ସାର୍ଟିଫିକେଟ୍ ଦରକାର। ଏବେ ଏଇଟା ମାନେ କ'ଣ, ଆପଣ ଯେଉଁମାନେ ଓଡ଼ିଆ ପଢ଼ିଛନ୍ତି 10th +2 ତାଙ୍କୁ ସେପାରେଟଲି ସାର୍ଟିଫିକେଟ୍ ଦରକାର ନାହିଁ, ଲେଖା ହେଇଛି ସାର୍ଟିଫିକେଟ୍ କଣ୍ଟେନିଂ ଓଡ଼ିଆ ଏଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ, ଆପଣ 10th କିମ୍ବା +2 ପଢ଼ିଥିବେ ନା, ସେଇ ଯୋଉ ସାର୍ଟିଫିକେଟ୍ ନେଇକି ଯାଇନଥିବେ କି ସେଇଟା ନେଇକି ଯିବେ, ସେପାରେଟଲି କିଛି ନାହିଁ। ଏବେ ଯେଉଁମାନେ ଓଡ଼ିଆ ପଢ଼ିନଥିବେ, ଯେଉଁମାନେ ଭଲରେ ଶୁଣନ୍ତୁ, ଯେଉଁମାନେ ଓଡ଼ିଆ ପଢ଼ିନଥିବେ ସେଇମାନେ ସିଙ୍ଗିଲ୍ ସବଜେକ୍ଟ ଆପଣଙ୍କର ଯୋଉ ସେପାରେଟ୍ ଏକ୍ଜାମ୍ ଦିଅନ୍ତି, BSc ଓଡ଼ିଶା ସେପାରେଟ୍ କରେ, ସେଇମାନେ ଏଇ ସାର୍ଟିଫିକେଟ୍କୁ ନେଇକି ଯିବେ। ଆଉ ଯେଉଁମାନେ ଅଲରେଡି ଓଡ଼ିଆ ପଢ଼ିଛନ୍ତି ସେମାନଙ୍କୁ ଅଲଗା କିଛି ସାର୍ଟିଫିକେଟ୍ ଆପଣଙ୍କର ଓଡ଼ିଆ ନେବାର ନାହିଁ, ବୁଝିଗଲେ, ହେଲା। ଦେନ୍ କଣ୍ଡକ୍ଟ ସାର୍ଟିଫିକେଟ୍, କଣ୍ଡକ୍ଟ ଆପଣଙ୍କର ଯେଉଁଠି ପଢ଼ିଥିବେ, ଧରାଯାଉ ଗୋଟେ ଛୁଆ ଇଗ୍ନୁରେ ଆପଣଙ୍କର ପଢ଼ିଛି, ତ ଲାଷ୍ଟ ଧରାଯାଉ ଇଗ୍ନୁ ପଢ଼ିଛି, ତ ଇଗ୍ନୁର ତାଙ୍କର କଣ୍ଡକ୍ଟ ଦରକାର ନାହିଁ, ତା ପାଖରେ କ'ଣ ଥିବ, ତା ପାଖରେ +3 କଣ୍ଡକ୍ଟ ଆପଣଙ୍କର ଥିବ। ଆଉ ଯେଉଁମାନେ ଇଗ୍ନୁ ବାଦ ଯେଉଁଠି ବି ଆପଣଙ୍କର ପଢ଼ିଥିବେ ତାଙ୍କ ପାଖରେ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବ, ଇଗ୍ନୁ ପିଲାଙ୍କର କଣ୍ଡକ୍ଟ ଦରକାର ନାହିଁ, କାହିଁକି ନା ଇଗ୍ନୁରେ ଦରକାର ହିଁ ନାହିଁ ଆଡମିସନ୍ ପାଇଁ, ତାଙ୍କ ପାଖରେ କିନ୍ତୁ ପୂର୍ବ ଥିବ ନା, ସେମାନେ କହିପାରିବେ ସାର୍ ଆମେ ଇଗ୍ନୁରେ ପଢ଼ୁ, ଇଗ୍ନୁରେ ମିଳେନି, ଯେଉଁ ଇଗ୍ନୁର ପୂର୍ବରୁ ସେମାନେ କିଛି ନା କିଛି ପଢ଼ିଥିବେ ନା, +3 ହଉ ଯାହା ପଢ଼ିଥିବେ ତାର ଥିବ, ତାକୁ ନେଇକି ଯିବେ, ବୁଝିଲେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଦେଖନ୍ତୁ ଯେଉଁମାନେ 2018 ଅଗଷ୍ଟ ପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି SP SC ପିଲା, ତାଙ୍କର ତ କାଷ୍ଟ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ଭ୍ୟାଲିଡିଟି, ଲାଇଫ୍ ଟାଇମ୍। ଆଉ SC BC ପିଲାଙ୍କର ଭ୍ୟାଲିଡିଟି ହେଉଛି ଆପଣଙ୍କର 3 କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି, ଆଉ ରେସିଡେଣ୍ଟର ଭ୍ୟାଲିଡିଟି ହେଉଛି 5, ତ ଆପଣଙ୍କ ପାଖରେ ପ୍ରାୟ ଥିବ, ନହେଲେ କାଢ଼ି ଦିଅନ୍ତୁ ନା, ବହୁତ ଦିନ ଅଛି, ଆରାମସେ କାଢ଼ିକି ଯାଆନ୍ତୁ। ଭ୍ୟାଲିଡ୍ ଆପଣଙ୍କ ପାଖରେ ଭ୍ୟାଲିଡିଟି ଥିବା ଦରକାର, ଆଉ କିଛି ନାହିଁ। ଯେଉଁମାନେ ଜେନେରାଲ ପିଲା ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ, ବୁଝିଗଲେ। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ଡିସ୍ଚାର୍ଜ ସାର୍ଟିଫିକେଟ୍ ଦରକାର, ଯେଉଁମାନେ ଦିବ୍ୟାଙ୍ଗ
ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣଙ୍କ ଦରକାର, ଯୋଉ ଆପଣ ଏଥିରେ ସମସ୍ତଙ୍କର ଅଛି ହେଲା, ଯୋଉମାନେ ଦିବ୍ୟାଙ୍ଗରେ ପାଇଥିବେ ସେମାନଙ୍କର ପରବର୍ତ୍ତୀ ସମୟରେ ମେଡିକାଲ ବୋର୍ଡ ଚେକଅପ୍ ଆପଣଙ୍କର ହବ, ବୁଝିଲେ। ଯୋଉମାନେ ସ୍ପୋର୍ଟସ ସେମାନଙ୍କର ସ୍ପୋର୍ଟସ ଆଇଡି କାର୍ଡ ଦରକାର, ଯାହାର ନାହିଁ ଦରକାର ନାହିଁ। ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ ସେମାନଙ୍କର ଏନ୍ଓସି ଦରକାର, ଯୋଉମାନେ କରୁନାହାନ୍ତି ଦରକାର ନାହିଁ। ଆଉ ଅଣ୍ଡରଟେକିଂ ଅଫ୍ ଏଇଟା ୱାନ୍ ସ୍ପାଉଜ ହେଲା, ୱାନ୍ ସ୍ପାଉଜ ଆପଣଙ୍କର ଏଇଟା, ଯୋଉମାନେ ବିବାହିତ ନା, ୱାନ୍ ସ୍ପାଉଜର ଗୋଟିଏ ଅଣ୍ଡରଟେକିଂ ନେଇକି ଯିବେ, ଏଇଟା ଏଇଟା ଦରକାର ହେଲା। ଏଇଟା ଭଲସେ ଦେଖିବେ ହେଲା, ଦୁଇଟା ରିସେଣ୍ଟ ଫଟୋଗ୍ରାଫ ଆପଣ ନେଇକି ଯିବେ, ଠିକ ଅଛି ହେଲା। ଯୋଉଟା ଆପଣମାନେ ଅନଲାଇନ୍ ଆପ୍ଲିକେସନ ଫର୍ମରେ ଅପଲୋଡ କରିଥିଲେ ସେଇ ଫଟୋ ଆପଣ ନେଇକି ଯିବେ, ଠିକ ଅଛି। ଆଉ ନୂଆ ଧରିଥିଲେ ଧରିଥିବେ, ତାପରେ ଆଉ କିଛି ଦରକାର ନାହିଁ, ଏତିକି ଆପଣ ନେଇକି ଗଲେ ହେଲା, ବୁଝିଗଲେ। ଅରିଜିନାଲ ବି ନେଇକି ଯିବେ, ଜେରକ୍ସ ବି ଆପଣ ନେଇକି ଯିବେ, ଖାଲି ଯୋଉ ୱାନ୍ ସ୍ପାଉଜ ଯୋଉଟା କହିଲି ବିବାହିତ ମାନେ ତାକୁ ନେଇକି ଯିବେ, ବୁଝିଗଲେ। କ'ଣ ଫିଲଅପ୍ କରିବେ କ'ଣ ନାହିଁ ତାହା ବି କହିଦେଲି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ। ଆପଣ ଯଦି କ୍ୱାଲିଫାଇ କରିଛନ୍ତି ନିହାତି ମୋତେ ଜଣେଇବେ, ଟେଲିଗ୍ରାମରେ ଆପଣ ଜଣେଇବେ 8895154969। ଆପଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ସ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ।